जुहार, ମୁଁ ମନୀଷା ଦାସ ସ୍ୱାଗତ କରୁଛି ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର ଗୋଟେ ନୂଆ ଆଉ ପୁରା ପୁରି ଫ୍ରେଶ ବ୍ଲଗ କେ। ତ ମସ୍ତ ଭ୍ୟୁ ସାଙ୍ଗେ ଆମେ ଏଇଟା ଯାଉଛୁ ପଣକି ଡାଲ ଆମର ଦାପାଲି ପାଖର ଗୋଟେ ଗାଁଟେ, ଯେନକି ମୋର ଝିଆରୀ ତାଙ୍କର ପୁଅର ଆଜି ବ୍ରତ କରୁଛନ୍। ତ ରାସ୍ତା ଦେଖିପାରୁଥିବେ ଏଇଟା ଡୁଙ୍ଗରିପାଲିରୁ ଭିତରକେ ଆମେ କାଟିଲୁନ ଯିବାର୍ ଲାଗି, ଆଉ ରାସ୍ତା ଯେନ୍ତା ମସ୍ତ ହେଇଛେ ଆଉ ଭ୍ୟୁ ଯେନ୍ତା ମସ୍ତ ହେଇଛେ, ମୁଇଁ ଭିଡ଼ିଓ ସୁଟ୍ ନାଇଁ କରିକିରି ରହି ନାଇଁ ପାରିଲି। ଆଉ ଆମ୍ ବି ସାନ ସାନ କରି କୁନୁ କୁନୁଟା ହେଇଛେ, ଦେଖ୍ବାର୍ ଲାଗି ବହୁତ ଭଲ ଲାଗୁଛେ। ତ ଦେଢ଼ ଘଣ୍ଟା ପରେ ଆମେ ଏଇଟା ପହଞ୍ଚି ଗଲୁ ପଣକିଟା। ଫେର୍ ମଝିରୁ ପଲେଇ ଆସିଲି ଏଇଟା, ଆଉ ମୁଇଁ ଜାଣିଛେ ଏଇଟା ମୋର ନାତିର ବ୍ରତର ଭିଡ଼ିଓ ଚାଲିଛେ, ଆଉ ମୋର ଉପରେ ସେ ରାଗିଥିବା ନିହାତି, କାରଣ ମୁଇଁ ବହୁତ ଲେଟ୍ରେ ପହଞ୍ଚିଲି ଆଉ ବହୁତ ଜଲ୍ଦି ପଲେଇ ବି ଆସିଲି, ଆଗର ଦିନ ଯିବାର କଥା। ବାକି କାଁ କରମି, ମୁଁ ଏନ୍ତା ମନୁଷ୍ୟ ହେଇଗଲି ନା, ଯାହାକେ କି ଦିନର 24 ଘଣ୍ଟା ବି କମ୍ ପଡ଼ୁଛେ, 28-30 ଘଣ୍ଟିଆ ଦିନ କେନ୍ ମିଲ୍ତା ବେଲେ ମୁଇଁ ସେନ୍କେ ଯାଏତି ବୋଧେ। ଏନିୱେ ଛାଡ଼ୁ, ବହୁତ ବ୍ୟସ୍ତ ରହୁଛେ ସବୁ ଜିନିଷରେ, ଆଉ ବ୍ଲଗ୍ ବି କେନ୍ ହିସାବରେ ଦେଉଛେ ସେଟା ଜାଣୁଥିବେ। ବହୁତ ଲୋକର କମ୍ପ୍ଲେନ୍ ଅଛେ ବ୍ଲଗ୍ ଡେଲି କାଁ ଯେ ନାଇଁ ଛାଡ଼ବାର, ବିକଜ୍ ମୁଇଁ ବହୁତ ବିଜି ଅଛେ, ଟାଇମ୍ କାଢ଼ି କାଢ଼ି ଯେନ୍ ଯେନ୍ ବ୍ଲଗ୍ ଅଛେ ଏଡ଼ିଟ୍ କରୁଛେଁ, ଆଉ ମୋର ସାମାନ ପତ୍ର ଯାହା ଆସୁଛେ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଆଜି ଚାଲୁନ୍ ଲେଡ଼ିଜ୍ ଆଇଟମ୍ ସବୁ ସେୟାର କର୍ମି, ଲେଡ଼ିଜ୍ର ଚପଲ, ଲେଡ଼ିଜ୍ର ଟ୍ରାକ୍ ପ୍ୟାଣ୍ଟ, ଲେଡ଼ିଜ୍ର ଫର୍ମାଲ ପ୍ୟାଣ୍ଟ, ଆଉ ତାର ବାହାରେ ଲେଡ଼ିଜ୍ ମାନଙ୍କର ଟି ସାର୍ଟ। ତ ଚାଲୁନ୍ ଗୋଟେ ଗୋଟେ କରି ଷ୍ଟାର୍ଟ କର୍ମା। ତ ପହିଲା ଦେଖମା ଗୋଟେ ପ୍ରିମିୟମ ପ୍ରଡ଼କ୍ଟଟେ, ଯେନ୍ଟାକି ହେଉଛେ ଯେ ଟିକେ ପରେ ଆଗକୁ ପଡ଼ୁ, ହଁ ଟିକେ ପରେ 5 ମିନିଟ୍ ପରେ ଡାକ। ବାବା ଆଇଲେ ନ ଆଏ, ତ ପହିଲା ଦେଖମା ଗୋଟେ ପ୍ରିମିୟମ ପ୍ରଡ଼କ୍ଟ ଦେଖମା। ଦେଖିଥିଲି ମୁଇଁ ନିଜେ ନି ଦେଖିଥିଲି, ଆଉ ଏନ୍ତା ବେଗ୍ଟେ ଦେଖିକିରି ମୁଁ ପୁରା ଅଚମ୍ବିତ ହେଇଗଲି। ଏଇଟା ହେଉଛେ ସାଡ଼ା, ସାଡ଼ା ଏ ଜାଗାରେ ତାର ବ୍ରାଣ୍ଡ ନେମ୍, ତାର ତଲେ ତାର ଲୋଗୋ, ନିହାତି ଏଇଟା ପଞ୍ଜାବୀ ବାଲା ବ୍ରାଣ୍ଡ ହେଇଥିବା ବୋଧେ, ମାନେ ପ୍ୟାକିଂ ଦେଖିକିରି ଏକା ଖୁସି ହେଇଯିବେ। ତାର ଇନ ବି ସାଡ଼ା ସାଡ଼ା ଲେଖା ହେଇଛି ହିନ୍ଦୀରେ ଆଉ ଇଂଲିଶରେ। ଏଇଟା ମଗା ହେଇଥିଲା ଏଙ୍କେଲ୍ ଲେନ୍ଥ ପ୍ୟାଣ୍ଟ ମୋର ଲାଗି, ଗ୍ରେ କଲର୍ର, ଏଇଟା ସିମେଣ୍ଟ କଲର୍ର, ଆଉ ଇତାର ମାନେ ଯେତେ ଏଇଟା ଅଛି ଏଇଟା ପିନ୍ଧିବାକୁ ଇଚ୍ଛା ନାଇଁ, ଏନ୍ତା ଯତ୍ନ କରିକିରି ଲକର୍ ଭିତରେ ଭରି ଦେବାକେ ଇଚ୍ଛା ହେଉଛେ, ନାଇଁ ମୋତେ ଏଇଟା ୟୁଜ୍ କରା ହେବା। ତ ଏଇଟା ଏଙ୍କେଲ୍ ଲେନ୍ଥ ପ୍ୟାଣ୍ଟ, ଯେନ୍ଟାକି ଆମେ ଏବେ ପ୍ରାୟ କେହି ଆଉ ଲେଗିନ୍ସ ୟୁଜ୍ ନାଇଁ କର୍ବା, ବିନା ପକେଟ୍ରେ ଫୋନ୍ ଆମକୁ ବି ଧରବାକେ ପ୍ରୋବ୍ଲେମ୍ ହେଉଛେ, ସେଥିର୍ଲାଗି ବୋଲି ଇ ପ୍ୟାଣ୍ଟ ମାନେ ୟୁଜ୍ କରୁଛୁ ଆମେ। ଏଇଟାର ଆକ୍ଚୁଆଲ୍ ରେଟ୍ ଅଛେ 1399, ବାକି ଏପ୍ରିଲ ମାସର ସ୍ପେଶାଲ ଆମାଜନ୍ ସେଲ୍ରେ ଏଇଟା ମୋତେ 43% ଡିସ୍କାଉଣ୍ଟରେ 799 ରୁପିଜ୍ରେ ମିଲ୍ଲା। କଲର୍ ଅପ୍ସନ୍ ମୋର ଦେନ୍ 15 ପାଇଯିବେ, ତାର ବାହାରେ ସାଇଜ୍ ପାଇବେ ଏସ୍ରୁ ନେଇକିରି 4XL ତକ୍, ବହୁତ ସାରା କଲର୍ ଅଛେ। ଫାର୍ଷ୍ଟ ଲିଙ୍କ୍ରେ ଏଇଟାର ପ୍ରଡ଼କ୍ଟଟା ଅଛି, ଯାଇକିରି ମଗଉନ୍ ଆଉ ଏତ୍କି ସୁନ୍ଦର ପ୍ରିମିୟମ୍ ବ୍ରାଣ୍ଡଟାକେ ଏନ୍ଜୟ କରୁନ୍। ନେକ୍ସଟ ଏବେ ଦେଖମା ଏକା ଏକା ଜିନିଷ ଥରେ ଦେଖିଦେମା। ନେକ୍ସଟ ମଗେଇଛେ ଆଉ ଗୋଟେ, ଏଇଟା ଏଇଟା ସାଡ଼ାର ନାଇଁ ସେ, ଏଇଟା ହେଉଛେ ଡିଜିଟାଲ ସପିରଟା, ଆଉ ଏଇଟାର ନାଁ ହେଉଛେ ଡିନୋଲେକ୍ସ। ଇଟା ଇଟା କେନ୍ କଲର୍, ଏଇଟା ଡିପ୍ ବ୍ରାଉନ୍ କଲର୍, ଏଇଟା ବି ଏଙ୍କଲ୍ ଲେନ୍ଥ ପ୍ୟାଣ୍ଟ ଅଛେ, ଆଉ ଇତାର ଆକ୍ଚୁଆଲ୍ ରେଟ୍ ଅଛେ 999, ବାକି ଏପ୍ରିଲ ମାସର ସେଲ୍ରେ ମୋତେ 65% ଡିସ୍କାଉଣ୍ଟରେ ଇଟା ମିଳିଲା 349 ରୁପିଜ୍ ଓନ୍ଲି, ସେତାନୁ ଏଇଟା ଅଧା ଦାମ୍। ବାକି ପିନ୍ଧିଲେ ଦେଖମା କେନ୍ଟା ବେଶୀ ଭଲ ଲାଗୁଛେ, ଓବିଅସ୍ଲି ହେଟା ହିଁ ଲାଗୁଥିବ, ପଇସା ଯେତେ ଅଧିକା ଦେବେ କ୍ୱାଲିଟି ବି ହେତେ ଅଧିକା ମିଳୁଛି, କେତେଟା ଜାଗାରେ ଠକାମିରେ ବି ପଡ଼ବା ହେତେ। ବାକି ଏଇଟା ବି ତାର ପୁରା ପିଓର କଟନ୍, ବିଲକୁଲ ବି ମିକ୍ସ କପଡ଼ା ନାଇଁ ସେ, ଆଉ ଏଇଟା ସାଇଜ୍ ପାଇବେ ଏକ୍ସଟ୍ରା ସ୍ମଲ୍ରୁ ନେଇକିରି 5XL ତକ୍ ଏଇଟାର ସାଇଜ୍ ଅପ୍ସନ୍ ପାଇଯିବେ। ନେକ୍ସଟ ଆଉ କଲର୍ ଅପ୍ସନ୍ ଏଇଟାର ମୋର ଦେନ୍ 20 ଅଛେ। ନେକ୍ସଟ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଏଇଟା ଡକ୍ଟର ସପ୍, ଯେନ୍ ଏଡ଼ିର ପ୍ରୋବ୍ଲେମ୍ ହେଉଛେ, ଯଦି ଏନ୍ତା କିଛି ପ୍ରୋବ୍ଲେମ୍ ହେଉଛେ ତ ଏନ୍ତା ଚପଲ ମାନେ
ଡକ୍ଟର ପ୍ରେସ୍କ୍ରାଇବ୍ ଚପଲ ମାନେ ଅର୍ଥର ୟୁଜ୍ କରିବେ, ବହୁତ ଭଲ ଥିସି। ଏଇଟା ମୋର ଲାଗି ମଗେଇଛେ ମୁଇଁ, ଆଉ ଏଥିରେ ସବକନୁ ବଢ଼ିଆ ଜିନିଷ ମୁଇଁ ଦେଖିବି ନୁ ଏନ୍ତା ଲକ୍ ଅଛି ଅଟୋ ଷ୍ଟିକ୍ ଲକ୍, ଯେନ୍ଥିରେ କି ଯାର ପଞ୍ଜା ବଡ଼ ସାନ ହେନ୍ତା ଥିସି ନା, କାଠଟା ବେଶୀ ଚଉଡ଼ା ଥିସି କାଠର ପତଲା ଥିସି ମୋତା, ଏଇଟା ସେଥିର୍ ଲାଗି ଆଡ଼ଜଷ୍ଟେବୁଲ ହେ। ଆଉ ଏତାର କଲର୍ ପାଇବେ ସାତଟା କଲର୍, ବହୁତ ସୁନ୍ଦର ସୁନ୍ଦର କଲର୍, ସବୁ ଜାଗାରେ ବ୍ଲାକ୍ ଅଛି, ଏଇ ଜାଗାରେ କେନ୍ଟା ପିଙ୍କ କେନ୍ଟା ବ୍ଲୁ କେନ୍ଟା ଗ୍ରୀନ କେନ୍ଟା ୟେଲୋ ଏନ୍ତା ଆକାରରେ ଅଛି, ଯେନ୍ଟା ବି ଆପଣଙ୍କୁ ପସନ୍ଦ ମଗେଇ ପାରିବେ। ମୋରଟା ତ ନଅ ନମ୍ବର ଚପଲ, କେବେ ଗିଫ୍ଟ କରିବେ ବୋଲେ ବି ନଅ ନମ୍ବର ଏକା ବାଛିବ, ଠିକ୍ ଅଛି। ଆଉ ଏତାର ରେଟ୍ ଅଛି 999, 55% ଡିସକାଉଣ୍ଟରେ ଏଇଟା 499 ମୋରତେ ମିଳିଛି ଆମାଜନ୍ର ଏପ୍ରିଲ ମାସ ସ୍ପେଶାଲ ସେଲ୍ରେ। ଏତାର ସାଇଜ୍ ପାଇବେ 3 ନେଇକରି 10 ତକ, ଆଉ କଲର୍ କହିଲି ସାତଟା କଲର୍ ଆପଣଙ୍କୁ ମିଳିଯିବ। ନେକ୍ସଟ ମଗେଇଛି ମୁଇଁ ଟି ସାର୍ଟ ଘରେ କମ୍ଫର୍ଟେବୁଲ ହେବାର ଲାଗି ଲଙ୍ଗ ଟି ସାର୍ଟ ମାନେ ମୁଁ ପିନ୍ଧିଛି, ଦେଖିଥିବେ ବହୁତ ସାରା। ତ ଏଇଟା ଗୋଟେ ମଗେଇଛେ ମୋର ଲାଗି ମେରୁନ କଲର୍ର ଲଙ୍ଗ ଟି ସାର୍ଟଟେ। ଏଇଟାର ଆକ୍ଚୁଆଲ ରେଟ୍ ଅଛି 899, ବାକି 65% ଡିସକାଉଣ୍ଟରେ ଏଇଟା ଆମାଜନ୍ର ସ୍ପେଶାଲ ସେଲ୍ରେ ମୋତେ 319 ଟଙ୍କାରେ ମିଳିଲା। ସାଇଜ୍ ତାର ଏସ୍ରୁ ନେଇକରି 5XL ତକ ପାଇଯିବେ। କଲର୍ ଅପ୍ସନ୍ ଏତାର କଲର୍ ନାହିଁ, ଅଲଗା ଅଲଗା ଭେରାଇଟି ପ୍ରିଣ୍ଟ ଅପ୍ସନ୍ ଆପଣଙ୍କୁ ବହୁତ ସାରା ମିଳିଯିବ। ନେକ୍ସଟ ମୁଁ ମଗେଇଛି ଏଇଟା ଟ୍ରାକ୍ ପ୍ୟାଣ୍ଟ, ସେଇ ଖରାଦିନର କମ୍ଫର୍ଟର ଲାଗି ଗୋଟେ ମେରୁନ୍ ଆଉ ଗୋଟେ ବ୍ଲାକ୍, ଯେନ୍ଟାକି ସବୁଥିରେ ମ୍ୟାଚ୍ ହେଇ ଯିବା। ଆଉ ଏତାର ଏକ୍ଚୁଆଲ ହଁ ଏଇଟା ପଛେ ଟିକେ ଟିକେ ମୁଇଁ ସାରିଲେ ତାପରେ ତୁ ମଝିରେ ନାଇଁ ପପା ସାରିଲେ ଗୋଟେ ଖାଲି ରେଟ୍ କହିଦେମି ତାପରେ। ତ ଏତାର ଆକ୍ଚୁଆଲ ରେଟ୍ ଅଛି 599 ଦୁଇଟାକେ, ବାକି 57% ଡିସକାଉଣ୍ଟରେ ମିଳିଲା ଆମକୁ। ସରି, ଏଇଟାର ଆକ୍ଚୁଆଲ ରେଟ୍ ଅଛି 1400 ଟଙ୍କା, ବାକି 57% ଡିସକାଉଣ୍ଟରେ ମିଳିଲା 599। କଲର୍ ଅପ୍ସନ୍ ପାଇଯିବେ ମାନେ କମ୍ବୋ, ଗୋଟେ କଲର୍ ନେଇ ନେପାରମ୍, କମ୍ବୋ ହିଁ ନେବେ, ବହୁତ ସାରା ଅଛି ମୋର ଦେନ୍ 15। ଆଉ ସାଇଜ୍ ପାଇଯିବେ ଏମ୍ରୁ ନେଇକରି 2XL ଟପ୍। ତ ଲିଙ୍କ ଡେସ୍କ୍ରିପ୍ସନ୍ରେ ସବୁ ଜିନିଷର ଅଛେ। ଖରା ମାସେ ଏଥିରୁ ପ୍ରଡ଼କ୍ଟ ମଗଉନ୍, କମ୍ଫର୍ଟେବୁଲ ପିନ୍ଧୁନ୍ ଆଉ କମ୍ଫର୍ଟେବୁଲ ରହୁନ୍। ଚାଲୁନ୍ କଣ୍ଟିନ୍ୟୁ ରୋକ୍ କରୁନ୍ ହେବେ ବ୍ଲଗ୍। କେନାଲର ତରା ତରା ଏ ଗାଁ ଅଛେ, ଆଉ ଯେନ୍ତା ସେନ ପହଞ୍ଚି ଗଲୁ ମୋର ପୁଅର ଜିତ କେନାଲ କେ ସେ ଉତରିବା ବୋଲି, ମୋତେ ଏକଲା ତାକେ ନେଇକିରି ଯିବାର ଲାଗି ଡର ଲାଗଲା। ବାବୁ ଯାଇଥିଲେ ସିଆଡ଼େ କାର ରଖବାର ଲାଗି, ମୁଇଁ କହିଲି ଆସିଲେ ଯିବୁ। ଆଉ ଇନ ଦେଖିଲି ଆମର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ଜଣେ, ଆଉ ତାଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେଲି। ବାବୁ ଯେନ୍ତା ଆସିଲେ ତାକେ ନେଇକିରି ଗଲେ ତଲ୍କେ, ତାର ପାନ୍ ଖେଲା ଷ୍ଟାର୍ଟ ହେଇଗଲା। ପାନ୍ ଖେଲବାର୍ ଲାଗି ସେ ଜୁତା ବି ଖୁଲି ଦେଇଥିଲା, ଆଉ କି ଖୁସି କହିଲା ନାଇଁ ସରେ, ତାର ଏନ୍ଜୟ ସେ କଲା। ଆଉ ତାର ପରେ ଟିକେ ବେଲ ପରେ ଆମେ ଗଲୁ ଏବେ ଭିତରକେ। ସେ ଜାଗା ଯେନ୍ ଥିଲା ପାଉଁଚ ମାନେ ବହୁତ ସ୍ଲିପରି ବି ଥିଲା। ତ ଯାଉ ଏହାଦେ ଜିମା ଭିତରକେ। ଭିତରକେ ଗଲା ପରେ ଏଇଟା ହଉଛେ ମୋର ନାତିର ଫଟୋ, ଏତାକେ ଦେଖିଥିବେ ବହୁତ ସାରା ବ୍ଲଗ୍ରେ ଆମର ଦାପାଲିବାଲା ସବୁ ବ୍ଲଗ୍। ପହେଲା ଚାଲୁନ୍ ଜିମା ବ୍ରତ ଜାଗାକେ, ବାଲ କଟା କୁଟି ସରିଲାନ, ବ୍ରତ ତ ପୁରା 80% ସରି ସୁରା ସାରଲାନ, ବାକି ଯେନ୍ଟା ବେଦିର ଟିକେ କାମ ଚାଲିଛେ ମାନେ ଥାଳ ଧରା ମେନ୍ଟା ଥିସି ସେଟା ବି ସରି ସାରଲାନ, ଥାଳ ଧରା ପରେ ଏହାଦେ ଚାଲିଛେ ହୋମ। ତ ଇନ ଟିକେ ବେଲ ବ୍ରତ ଦେଖିଲା ପରେ ଆମେ ଏହାଦେ ଭୁଜି ଖାଇବାର୍ ଲାଗି ଯିମୁ। ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଲି ମାନେ ଲିଟରାଲି ଯେନ୍ କହିସନ୍ ପୁରା ଯାତ୍ରାଟାକର ଲୋକ, ଆଉ ଯାତ୍ରାଟାକର ଲୋକ କେନ ଆସି ଯେନ କି ଜଣେ ଲୋକ ଏତିକି କମେଇଥିସି। ଆଉ ଦେଖିଲେ ବହୁତ ଖୁସି ଲାଗ୍ଲା କି ଏତେ ଜଣ ଆସିଥିଲେ। ଆଉ
आ मोर सास घर सब लोग बाग भी इन जमा होते मुई बेस किसी वीडियो सुट इन करी नहीं पार्ली कारण गरम बहुत अधिका होता आँ करम आमर ब्राह्मण माँ कर तो ये लगनटा मार्च मास पर फेब्रुआरी लास्ट मार्च एप्रिल मे रे बाहरसी ये बड़ू लगन आ समस्ते पूरा कलबले हो जाएसन खरारे आ राति तो बड़ू हो पारे सकाल एका हसी एनीवे कंटिन्यू करूँ म्यूजिक रे ब्लॉग टाके सबु आइटम बहुत टेस्टी थिला आउ बहुत भल लागुतला खाली गुटे प्रॉब्लम गरम छाड़ून गरम के साइड करबे बोले बाके मते सबकनो भल केंटा लागला कहमी मुढ़ी माने झालमुढ़ी जन बना हेतला क्रिस्पी थिला बहुत बढ़िया लागुतला आ मोर पुओ के काना भल लागला मोर पुओ के लागला भल बरफ परे चुस्की सेनो दिया होता जे मुझ जाऊँ बरफ पानी बोलूला बाबू हेटा दिले कहसे इंग्लीश मीडियम छुआ पर बरफ बोलसी एहदे पूरा खाली हो गलान कहले चले जिते लोग देखुचन तार बोधे दस गुण के कोड़े गुण लोक थिले आमे आसला बेले एंट्री कला बेले तार आगु आउ केते थिबे जे के जाने तो चलून हमर जीवा टाइम एहदे हो गला फेर भेट पड़मा आ गोटे ब्लॉग रे रहली जुहार।